ନମସ୍କାର। ମୁଁ ସତ୍ୟଭାମା ଜେନା। ସତ୍ୟାସତ୍ୟ ନ୍ୟୁଜ୍ ଭିଜନକୁ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଉତ୍କଳ ରତ୍ନ ସ୍ୱର୍ଗତ ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କ ସ୍ମୃତିସଭା ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଓ ସ୍ମରଣିକା ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଅଛି। ବଡ଼ସାହି, 22/9/2020। ମୟୂରଭଞ୍ଜ ବଡ଼ସାହି ବ୍ଲକର ବାଣୀପୀଠ ହଳଦୀପଦାଠାରେ ଉତ୍କଳ ରତ୍ନ ସ୍ୱର୍ଗତ ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କ ସ୍ମୃତିସଭା ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ସ୍ମରଣିକା ସ୍ମୃତିରେ ଲକ୍ଷ୍ମୀଧର ଉନ୍ମୋଚନ ସମାରୋହ ସହିତ ସ୍ୱର୍ଗତ ରାଉତଙ୍କ ପୁସ୍ତକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅଧିବେଶନ କବି ସଚ୍ଚିଦାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସମୟ ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା ଯୋଗଦାନ କରି ଭଞ୍ଜମାଟି ଆଜି ଜଣେ ପ୍ରଚଣ୍ଡ ସାରସ୍ୱତ ସାଧକ, ବାଗ୍ମୀ ଓ ଏକାଧିକ ପ୍ରତିଭାଧାରୀଙ୍କୁ ହରାଇଲା ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆରକ୍ଷିତ ଶଶିଧର ମହାପାତ୍ର ଓ ସମ୍ମାନିତ ଅତିଥି ଭାବେ ଚନ୍ଦ୍ରଶେଖର ମହାନ୍ତି ଓ ଜୟନ୍ତ ରାଉତ ଯୋଗଦାନ କରିଥିଲେ। ମଞ୍ଚ ସଞ୍ଚାଳନା ବଙ୍କିମ କୁମାର ବାରିକ କରିଥିବା ବେଳେ କବିତା ସଂଯୋଜନା କବି ସ୍ନେହାଶିଷ ମହାନ୍ତି ଓ ଜୟଶ୍ରୀ ଖଟୁଆ କରିଥିଲା ବେଳେ ପ୍ରାୟ 53 ଜଣ କବି କବିତା ପାଠ କରିଥିଲେ। ପ୍ରାରମ୍ଭିକ ସୂଚନା ସମ୍ବିତ କୁମାର ରାଉତ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ କବି ବେଣୁଧର ଜେନା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବର୍ଷିୟାନ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗ୍ରୱାଲ ଯୋଗଦାନ କରି ପଣ୍ଡିତ ସ୍ୱର୍ଗତ ରାଉତ ତାଙ୍କ ଅମ୍ଳାନ ବ୍ୟକ୍ତିତ୍ୱ, ସାହିତ୍ୟ ସାଧନା ଓ ହାତଗଢ଼ା ଅନୁଷ୍ଠାନ ପାଇଁ ସବୁଦିନ ପାଇଁ ଅମର ରହିବେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ କରୁଣାକର ମହାପାତ୍ର, ସ୍ୱତନ୍ତ୍ର ଅତିଥି ଭାବେ ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ ଓ ସମ୍ମାନିତ ଅତିଥି ଭାବେ ଡକ୍ଟର ରମାକାନ୍ତ ମହାନ୍ତ, କବି ରତିକାନ୍ତ ବେହେରା, ନିରୋଦ ସୁନ୍ଦର ଜେନା, ନରେନ୍ଦ୍ର ମୋହନ ମୋଦି, ଯତୀନ୍ଦ୍ରନାଥ ସାହୁ ଆଦି ଯୋଗଦାନ ଥିଲେ। ଶିବଶଙ୍କର ଭୂୟାଁ, ଅକ୍ଷୟ କୁମାର ବେହେରା, ଜ୍ୟୋତିର୍ମୟୀ ମୁଖୀ, ଜଗବନ୍ଧୁ ସାମନ୍ତରାୟ, ହରେକୃଷ୍ଣ ମଲ୍ଲିକ ଓ ସତ୍ୟନାରାୟଣ ମୋଦି ଆଦି ସ୍ମୃତିଚାରଣ କରିଥିଲେ। ଡକ୍ଟର କୁମାର ବାବୁଲି ଆନୁଷ୍ଠାନିକ ସୂଚନା ପ୍ରଦାନ କରିବା ପରେ ପଞ୍ଚଭୂତ ଶାନ୍ତି ପାଇଁ ପାଞ୍ଚଟି ବୃକ୍ଷରୋପଣ ହୋଇଥିଲା। ମୁଖ୍ୟ ଅତିଥି ସ୍ମରଣିକା ସ୍ମୃତିରେ ଲକ୍ଷ୍ମୀଧର ଉନ୍ମୋଚନ କରିଥିଲେ। ଶାନ୍ତି ପ୍ରବୀର ରାଉତ ଶେଷ ଶବ୍ଦ ପ୍ରଦାନ କରିଥିଲେ। ଧନ୍ୟବାଦ।